ମନ୍ତ୍ରୀଙ୍କତା କେମିତି ମାନିବେ? ଆଳୁ କ'ଣ ଆମର ଆମଦାନୀ ହେଉଛି? ଆଳୁ ଆମର ଯାହା ରିକ୍ୱାର୍ଡ 90% ଆସୁଛି ୱେଷ୍ଟବେଙ୍ଗଲ। ଆଳୁ ଟିକେ କର ଆଜି ନୁହଁ, ବହୁ କାଳରୁ ହବ। ଆଳୁ ଚାଷକୁ ପାରିଲେ ନଈ ବାଲିରେ ସବୁ ଆକୁ ହେଇକି ବଢ଼ିଆ ଆକୁ ହେଉଥିଲା। ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି 67 ଜଟଣୀ ବ୍ଲକ, ଆମେ ଆଳୁ କରିଥିଲୁ ଚେୟାରମ୍ୟାନ୍ ହିସାବରେ। ବଡ଼ ବଡ଼ ସାଇଜ ଆଳୁ, ନୈନିତାଳ ଆଳୁ ଯେମିତି ୱେଷ୍ଟବେଙ୍ଗଲରୁ ଆସେ ସେଭଳି ଆଳୁ ହୋଇଥାଏ। ଆଳୁ ଚାଷ ବିଲକୁଲ ଓଡ଼ିଶାରେ ଲୋପ ପାଇଗଲା, କିଛି ନାହିଁ ଓଡ଼ିଶାରେ, ସମ୍ପୂର୍ଣ୍ଣ ନିର୍ଭର କରୁଛି ଆମର ୱେଷ୍ଟବେଙ୍ଗଲ ଉପରେ ଆଳୁ ପାଇଁ। ଆଳୁ ଗୋଟେ ଏଭଳିଆ ଖାଦ୍ୟ ସମସ୍ତଙ୍କର ରିକ୍ୱାର୍ଡ, ଗୋଟେ ଗରିବ ଖଟିଖିଆ ମୂଲିଆର ଆଳୁ ଗୋଟେ ପୋଡ଼ିକିରି ଖାଇଦେବ, ଗୋଟେ ମୁଣ୍ଡିଆ ଆଳୁ ସିଝେଇକି ଖାଇଦେବ, ଭାତ ଗୋଟେ ଖାଇଦେବ, ଆଳୁ ଭାଜିକି ପଖାଳ ଗୋଟେ ଖାଇଦେବ, ଆଳୁ ସିଝେଇକିରି ଖାଇଦେବ, ଆଳୁ ମାଂସରେ ପଡ଼ିବ, ଆଳୁ ଡାଲମାରେ ପଡ଼ିବ, ଆଳୁ ଘାଣ୍ଟରେ ପଡ଼ିବ। ଆଳୁଟା ଏଭଳିଆ ପରିବା, ନିପଟ ଗରିବଠୁ କୋଟିପତି ପର୍ଯ୍ୟନ୍ତ, ବଡ଼ ଧନୀ ପର୍ଯ୍ୟନ୍ତ, ଚିଫ୍ ସେକ୍ରେଟାରୀ, ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆରେ ବି ଆଳୁ ଦରକାର। ଦୁଃଖର ବିଷୟ, ଆଳୁ ପାଇଁ ଆମ ଓଡ଼ିଶାରେ ଏତେ ସରକାର ଗଲେ, କେହି ଗୋଟେ ଚେଷ୍ଟା କଲେନି। ମଝିରେ ଜାନକି ପଟ୍ଟନାୟକ କରିଥିଲେ ନଦୀ ପେଠାରେ ପାହାଡ଼ ଜମିରେ, ମୁଁ ଚେୟାରମ୍ୟାନ୍ ଥିଲାବେଳେ ଜଟଣୀ ବ୍ଲକ 67 ଆଳୁ ଚାଷ କରି ଜଟଣୀ ବ୍ଲକରେ ସୁନାମ ଅର୍ଜନ କରିଥିଲୁ। ସେ ଯାହା ହଉ, ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। କାଲି ମମତା ବାନାର୍ଜୀଙ୍କ ସହିତ ଫୋନ୍ରେ କଥାବାର୍ତ୍ତା ହେଲେ କିଛି ଲେଖିବା ଦ୍ୱାରା ଚାଲି କାଲି କିଛି ଆଳୁ ଆସିଛି, ଆଜି ଆଳୁ ଆସୁଛି। ସରକାର ଆଗ୍ରହ ନାହିଁ, କ'ଣ ଅଛି କି? ଭେଣ୍ଡି ତୁମେ ତ କିଣିବ 100 ଟଙ୍କାରେ, ତୁମେ ଗାଜର କିଣିବା ବାଙ୍ଗାଲୋରରୁ ଆସିଲେ, କୋବି କିଣିବ ବାଙ୍ଗାଲୋରରୁ ଆସିଲେ, ଟମାଟୋ କିଣିବ ବାଙ୍ଗାଲୋରରୁ ଆସିଲେ, ଇଏ ଅଣ୍ଡା ମାଛ ଫୁଲ କଦଳୀ ଆସିବ ଆନ୍ଧ୍ରାରୁ, ବିହାରରୁ ଆସିବ ଲଙ୍କା, ଡାଲି ଆସିବ ହରିୟାଣା ପଞ୍ଜାବ ୟୁପି, ଗହମ ଆସିବ ୟୁପି ହରିୟାଣା ପଞ୍ଜାବ। କ'ଣ ଅଛି ଓଡ଼ିଶାରେ? ଧାନ ଗଣ୍ଡାକ ପାଇଁ ଆମେ ଓଡ଼ିଶାବାସୀ ନିଜ ଗୋଡ଼ରେ ଠିଆ ହେଇପାରିଛେ, କେବଳ ଧାନ ଆଉ କିଛି ନାହିଁ। ଆମେ ବାହାର ରାଜ୍ୟ ଉପରେ ନିର୍ଭର କରୁଛେ। କାଲି ନବୀନ ପଟ୍ଟନାୟକ ଫୋନ୍ କଲା ପରେ ମମତା ବାନାର୍ଜୀ କିଛି ଆଳୁ ଛାଡ଼ିଛନ୍ତି, ଆଜି ଆଳୁ ଟ୍ରକ୍ ଆସୁଛି, ଆସିଗଲା ଆମ ଓଡ଼ିଶାର ଯେଉଁ ଚାହିଦା ଦେଖ ପାଇଁ। କାଲି ମନୋହର ସାମଲ କହିଛନ୍ତି ଯେ 24 ବର୍ଷରେ କିଛି କରିପାରୁନି, ଆମେ 5 ବର୍ଷ କରିଦେବି, ସେ ସବୁ ନେଉଟେଇ ପକେଇବେ। ତାଙ୍କ ମୁଖ୍ୟମନ୍ତ୍ରୀ କହୁଛି ନେଉଟେଇ ପକେଇବେ, ସାମଲ କହୁଛି ନେଉଟେଇ ପକେଇବେ, ତାଙ୍କ ମନ୍ତ୍ରୀମାନେ କହୁଛନ୍ତି ନେଉଟେଇ ପକେଇବେ, ସବୁ ନେଉଟେଇ ଦେବେ। ଏ କ'ଣ ଆମ୍ଲେଟ୍ କି? ଓଲଟେଇ ଦେବ ତମେ ନା ଚକୁଳି ମୁଁ? ଏଗୁଡ଼ା ପ୍ରହସନ ଡ୍ରାମା, ଇଆଡ଼େ ପନିପରିବା, ଇଆଡ଼େ ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ସୁଜି ରେଟ୍ ବଢ଼ିଲା, ଇଆଡ଼େ ପନିପରିବା ରେଟ୍ ବଢ଼ିଲା, ଆମେ ବଞ୍ଚିବୁ କେମିତି? ଆମେ ଯୋଜନାକୁ ନୂଆ ନାଁ ଦେଇକି ଓଡ଼ିଶାର ଡେଭଲପମେଣ୍ଟ କରିବୁ? ପୁରୁଣା ଯୋଜନାକୁ ଖାଲି ନାଁ ପରିବର୍ତ୍ତନ, ବିଜୁ ପଟ୍ଟନାୟକ କାଟି ଗୋପବନ୍ଧୁ, ଚଳିବ, କିଛି ଆପତ୍ତି ନାହିଁ। ଯୋଜନା ରହିଲା ମୋ ସ୍କୁଲ, ରହିଲା ସରକାରୀ ସ୍କୁଲ, ହେଲା କଲେଜ, ମୋ କଲେଜ, ଆମ କଲେଜ ହେଲା, ଖାଲି ନାଁ ପରିବର୍ତ୍ତନ। ଇଏ କିଛି ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ଯାହା କରିଛନ୍ତି, 7 ବର୍ଷ 17 ବର୍ଷ ଲାଗିବ ମିନିମମ୍ ତା ଷ୍ଟାଣ୍ଡାର୍ଡକୁ ଆସିବା ପାଇଁ ବିଜେପି ସରକାର, ମିନିମମ୍ 17 ଇୟର୍ସ ଯାହା ପାଣ୍ଡିଆନ କରିଯାଇଛି ରାଜ୍ୟର ବିକାଶ, ରାସ୍ତାଘାଟ, ବ୍ରିଜ, ଡାକ୍ତରଖାନା, ସ୍କୁଲ ଘର, କଲେଜ ଘର, ଏଇ ବସ୍ଷ୍ଟାଣ୍ଡ ଦେଖୁନ, ଭୁବନେଶ୍ୱର ବସ୍ଷ୍ଟାଣ୍ଡ, କଟକ ବସ୍ଷ୍ଟାଣ୍ଡ, ଓଡ଼ିଶାର ସବୁ ବସ୍ଷ୍ଟାଣ୍ଡ, ଇଲେକ୍ଟ୍ରିଫିକେସନ, ଡ୍ରିଙ୍କିଙ୍ଗ ୱାଟର, ପ୍ରତ୍ୟେକ ମନ୍ଦିର, ମସଜିଦ, ଚର୍ଚ୍ଚ ଯେଉଁ ଡେଭଲପ୍ କରିଛି ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ, 17 ବର୍ଷ ଲାଗିବ ଆମକୁ କରିବା ପାଇଁ, 3ଟା ଇଲେକ୍ସନ ଲାଗିବ। ତାଙ୍କର ମାଇକ୍ ବନ୍ଦ କରିଦେଲେ, ନରେନ୍ଦ୍ର ପ୍ରାଇମ୍ ମିନିଷ୍ଟର ଯେଉଁ ଅଛି ନରେନ୍ଦ୍ର ମୋଦି, ତାଙ୍କ ଫାଦରଙ୍କର ଏଠି ସେମିତି ସ୍ପିଚ୍ ଦେଲା ବେଳକୁ ଆସେମ୍ବ୍ଲିରେ ନବୀନ ପଟ୍ଟନାୟକ ମାଇକ୍ ବନ୍ଦ କରିଦେଲା, ଏତେ ଭୟ।
ଏତେ ଭୟ କାହିଁ ରହିଛ? ସାଂସଦରେ ଛାଡ଼ି ପଳାଉନ। ଯଦି ଭୟ ଏତେ ଇଆଡ଼େ ପ୍ରାଇମ୍ ମିନିଷ୍ଟର ଭୟରେ ଫୋନ୍ ବନ୍ଦ କରିଦେଉଛି ମମତା ବାନାର୍ଜୀର, ଇଆଡ଼େ ଏଠି ବନ୍ଦ କରିଦେଉଛନ୍ତି ନବୀନ ପଟ୍ଟନାୟକର, ତାର କାହିଁ ବିଧାନସଭା ଚାଲିବ? କ'ଣ ଆବଶ୍ୟକ ଅଛି? ଗିଲେଟିନ୍ରେ ସବୁ ପାସ୍ କରିଦେବ, ଗଲା କାମ ଖତମ। ଅଲ୍ ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ଗିଲେଟିନ୍ରେ ଆପ୍ରୁଭ୍ ହୁଏ। ଯେତେବେଳେ ବେଶୀ ଝାମଲା ହୁଏ ସରକାର ବାଧ୍ୟ ହେଇ ଗୋଟେ ଦିଲ୍ଲୀରେ ଗିଲେଟିନ୍ ସବୁ ଆପ୍ରୁଭ୍ କରିଦିଏ, କାରଣ ରାଜ୍ୟର ବିକାଶ ବନ୍ଦ ହେଇଯିବ ଆସେମ୍ବ୍ଲିରେ ପାସ୍ ନହେଲେ ତୁମେ ଗିଲେଟିନ୍ରେ ପାସ୍ ହେଇଯାଏ କରିଦିଅ। ଆଉ ଦରକାର ବିଧାନସଭା କରିଯିବା, କା ଫୋନ୍ କାଟିବା, ଏମିତି ଅପମାନ ଦେବା ନବୀନ ପଟ୍ଟନାୟକକୁ ମମତା ବାନାର୍ଜୀ ଠିକ୍ ହେଇନି। ପ୍ରାଇମ୍ ମିନିଷ୍ଟର ଏପଟେ ଭୁଲ କରୁଛି, ଏପଟେ ଚିଫ୍ ମିନିଷ୍ଟର ଭୁଲ କରୁଛନ୍ତି। ତାଙ୍କୁ କହିଲା ବେଳେ ମାଇକ୍ କାଟିଦେବା, ଅନ୍ଧାର କରିଦେବା, ଏଗୁଡ଼ା ଉଚିତ କଥା। ବିରୋଧୀ ନେତାଙ୍କୁ ପାରିଟ ଦେବା କଥା। ସବୁ ବଜେଟ୍ରେ, ସବୁ କ୍ଷେତ୍ରରେ, ସବୁ ପ୍ଲାନ୍ରେ, ସବୁ ଆକ୍ସନ୍ରେ, ସବୁ ଡିବେଟ୍ରେ, ସବୁଥିରେ ବିରୋଧୀ ଦଳ ନେତାର ଫାଷ୍ଟ ପ୍ରାୟୋରିଟି କହିବା। ତାମାନେ ସେ ଆଙ୍କ ଡଙ୍ଗା ବୁଡ଼ିଯିବ ଅଳ୍ପ ଦିନ ଭିତରେ। ସିଏ ଯଦି ବିରୋଧୀ ଦଳ ନେତାଙ୍କୁ ଏଇଭଳିଆ ଅପଦସ୍ଥ କରିବେ, ଅନ୍ୟ MLA ମାନଙ୍କୁ ଅପଦସ୍ଥ କରିବେ, ରାଜ୍ୟବାସୀଙ୍କୁ ଅପଦସ୍ଥ କରିବେ, ଆଙ୍କ ଡଙ୍ଗା କୋତେଳେ ବୁଡ଼ିଯିବ କେହି ଜାଣିପାରିବେ। ସମୟକୁ ଅପେକ୍ଷା କରୁଛନ୍ତି, ଚାଲୁ କେତେଦିନ ଚାଲୁଛି, ଆଗ ଚଲାନ୍ତୁ, କେତେଦିନ ଚାଲୁଛି ଆଗ ଚାଲନ୍ତୁ। ଏ ମାସକ ଭିତରେ ଏତେ ଝୁଣ୍ଠି ଲଢ଼ି, ଇଆଡ଼େ କହିଲ ଆହାର ବନ୍ଦ କରିଦେବୁ, ଇଆଡ଼େ ମେଲେଇ ଲ, ଇଆଡ଼େ କହିଲେ ବିଜୁ ଆୱାର୍ଡ ବନ୍ଦ କରିଦେବୁ, କ୍ରୀଡ଼ା ଆୱାର୍ଡ ଫେର କହିଲି ଲଢ଼ି, ଆଉ ଇଏ କ'ଣ ବନ୍ଦ କରିବେ, ଇଏ କ'ଣ କରିବେ, ୟାଙ୍କ ସ୍ଥିତି କ'ଣ, ଇଏ କେତେ ଦିନ ରହିବେ ନା ନାହିଁ ଦେଖ, ଇଏ ଆଉ ସେ ସିଆଡ଼େ କାଲି ନୀତିଶ ଗଲାନି ମିଟିଂ କି 75,000 କୋଟି ନେଇକି, ତଥାପି ସେ କାଲି ମିଟିଂ ଯାଇନି, ଏଣିକି ଅଲା ଯୁଗ ନୀତିଶ, ତେଣୁ ମମତା ଅଧାରୁ ଆସିଲେଣି। ଯେତେବେଳେ ଦିଲ୍ଲୀ ସରକାର ବୁଡ଼ିବ, ସେ ବୁଡ଼ିବା ପରେ ପରେ ମୋହନ ସରକାର ଥବ ନା ନାହିଁ ସନ୍ଦେହ। କଂଗ୍ରେସ ଇଣ୍ଡିଆରେ କମ୍ପିକା ହେଲାଣି, 50 MP ଦେଖୁଛ, 100 MP, 133 ହେଲେଣି ଇଣ୍ଡିଆ ମେଣ୍ଟ। ଆଉ ଯଦି 10-12 ହେଇଯିବ ବୋଧେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇଯିବ 6 ମାସ ଭିତରେ। ବିରୋଧୀ ଦଳ ତାଙ୍କୁ କମ ତଣ୍ଟିଆ ଦେଇକି ରଖିଛନ୍ତି, ଲଜ୍ଜା ଲାଗୁନି ମନମୋହନ ସାମଲ, ସେମାନେ ତ ଭିତରକୁ ଯାଇପାରିଲନି। ତମ ମନ୍ତ୍ରୀମାନଙ୍କୁ ଟିକେ ସଜାଗ ହେଇଯାଆନ୍ତୁ, ଏ ମନ୍ତ୍ରୀ ସେ ମନ୍ତ୍ରୀ ତାଙ୍କୁ କହିଛନ୍ତି, ଗୋଟା ମନ୍ତ୍ରୀ କହିଲାଣି ଆଉ ମଦ ବିକ୍ରି ହେବନି, ଗୋଟା ମନ୍ତ୍ରୀ ମଦ ମନ୍ତ୍ରୀ କହିଲେଣି 27 ଦୋକାନ ଅପସନ୍ କର, ଏଗୁଡ଼ା କିଛି ନାହିଁ, କିଛି ଅଲାଯୁଗ କଥା, ଗୋଟେ ଡ୍ରାମା ଚାଲିଛି। ମନ୍ତ୍ରୀ ମନ୍ତ୍ରୀ ମଧ୍ୟରେ ମେଳ ନାହିଁ, ଆଲୋଚନା ନାହିଁ, କିଛି ନାହିଁ, ଗୋଟେ ଶସ୍ତା ଲାଗୁଛି, ଅତି ଶସ୍ତା ସରକାର ଥିଲା ଭଳିଆ ଲାଗୁଛି, ଅତି ଅଭାଗ୍ୟା ଲାଗୁଛି। ତେଣୁ ମୋହନ ବାବୁ ଭଲ ଲୋକ, ତମେ ଅନେଷ୍ଟ ଲୋକ, ଆଦିବାସୀ କୂଳରେ ଜନ୍ମ, ଏ ଦେଖ କିଛି, ଆଜି ମୁଁ ଏଇନା ଆଉଛି ମଧୁପୁରରୁ, ମୋହନ ବାବୁ ତମେ ଆଦିବାସୀ ନେତା, ଆଦିବାସୀ ଘରେ ଜନ୍ମ, 38 ଆଦିବାସୀ ଜେଲରେ ଅଛି, କିଛି ବୁଝିଲଣି କେବେ? ତମ ଜିଲ୍ଲାପାଳ ବୁଝିଲେଣି, ତମ କମିଶନର ପୋଲିସ ବୁଝିଲେଣି? ସେ କହୁଛନ୍ତି ଓଲ୍ଟ, ପୋଲିସକି ବାଡ଼େଇଲେ, ପୋଲିସ ବାଡ଼େଇଲା ଖୁଣ୍ଡ ସେ ବାଡ଼େଇଲେ, ପୋଲିସ ଯାଇଥିଲେ ମନକୁ ବାଡ଼େଇଲେ, 38 ଜେଲରେ ଜବରଦସ୍ତ ତାଙ୍କ ଠାକୁର ଘର ଭଙ୍ଗା ହେଉଛି, ଗଛ କଟା ହେଉଛି, ରୋଡ଼ ତଡ଼ା ହେଉଛି। ମୁଁ ଏଇନା ଯାଇଥିଲି, ଏଇନା ସେଠି 50 ଗାଁର ଆଦିବାସୀ ମେଳି କରିଛନ୍ତି, ବୁଝିବେ ବାଧ୍ୟ ହେଇକି ସେମାନେ ଆଜି ମେଳି କଲେଣି, ବିରାଟ ଆକାର ଗୋଟେ ଘେରଉ କରିବେ ନବୀନ ମୋହନ ନିବାସ। ତେଣୁ ସମୟକୁ ଅପେକ୍ଷା କର, ଆଉ ଆଦିବାସୀ ଆଦିବାସୀ ଭାଇଙ୍କ କଥା ବୁଝ, ତାଙ୍କ ପୁରୁଣା ମେଳଣ ପଡ଼ିଆ, ତାକୁ ଗୋଟେ କିଏ ଲିଜ୍ ନେଇ ପଟା ନେଇଯାଇ ଯାଇ ଦଖଲ କରିବାକୁ, ସେ ପୁରା ମନ୍ଦିର ଭାଙ୍ଗି, ସ୍କୁଲ ଭାଙ୍ଗି, ରୋଡ଼ଟା ମୁଁ ତିଆରି କରିଥିଲି କଂକ୍ରିଟର ତାଡ଼ି, ସେମିତି ଗଛ କଟା ହେଇ ପଡ଼ିଛି ଏଇନା, ଏଇନା ମୁଁ ସେଇଠୁ ଆଉଛି, ସେଠି ଉତ୍ତ୍ୟକ୍ତ ହେଇକି ଲୋକ ରହିଲେଣି। ମୁଁ କମ୍ DCPକୁ ଫୋନ୍ କଲି, DCP କହୁଛନ୍ତି ଓଲ୍ଟ ଦୋଷ ଦେଉଛନ୍ତି ମୋତେ, ଆପଣ କହୁଛନ୍ତି କିରେ, ମୁଁ ତମେ ଆଜି DCP ଅଛ, କାଲି କୁଆଡ଼େ ଯିବ? ଆଉ ମୁଁ ତାଙ୍କର 60 ବର୍ଷର ପ୍ରତିନିଧି,
ନା ତମକୁ ଆକ୍ସନ ମୁଁ କହିଲି ପଠାଇ ଦେଉନା ଝାଡ଼ପଡ଼ା ମୁଁ ରେଡ଼ି ହେଇକି ଥାଏ ମୋର ଗୋଟେ ଆଚାର ଆଟାଚି ଅଛି ଲୁଙ୍ଗି ଗାମୁଛା ଓ ପାନିଆ ଫାନିଆ ତେଲ ଫେଲ ଥାଏ କେତେବେଳେ ଯିବି ତ ସେ ଆଟାଚା ଝିଅ ଭିତରକୁ କିଛି ଅସୁବିଧା ନାହିଁ ସାତ ଥର ଜେଲ ଯାଇଛି ମୁଁ ଲୋକଙ୍କ ପାଇଁ ଚୋରି କରି ନୁହଁ ରେପ୍ କରି ନୁହଁ ଚାନ୍ଦା ଦେଇକି ନୁହଁ କାହାକୁ ମାଗିକି ନୁହଁ କ୍ରିମିନାଲ ଜିମ୍ କରି ଯାଇନି ଏ ଲୋକଙ୍କ ପାଇଁ ଯାଇଛି ଦରଦାମ ପାଇଁ ଯାଇଛି ଲୋକଙ୍କର ଅସୁବିଧା ପାଇଁ ଯାଇଛି ତେଣୁ ଆଜିର ଘଟଣା ଇଏ ଡିସି ପ୍ରତି କ'ଣ ଆକ୍ସନ ନେବେ ନା ନା ଡିସି ବଢ଼ିଆ ଲୋକ ଅନେଷ୍ଟ ଲୋକ ଭାରି ଟାଣୁଆ ଲୋକ ଭାରି ଭଲ ଲୋକ କିନ୍ତୁ ସିଏ ଆଜି ହଠାତ୍ ମୋତେ କହିଲେ ଆପଣ କହୁଛନ୍ତି କିରି ସେ ପଚାଶଟା ଗାଁ ଆଦିବାସୀ ବସିଛନ୍ତି ସେ ସଦର ପଚାଶ ଷାଠିଏ ବର୍ଷ ହେଲା ମୋତେ ଭୋଟ୍ ଦେଉଛନ୍ତି ସିଏ ଡାକିଛି ମୁଁ ଯିବିନି ଗୋଟେ ଆଶ୍ଚର୍ଯ୍ୟ କଥା ତୁମକୁ ଡିଜି ଡାକିବେ କମିଶନ ଆସିବନି ହଁ ତୁମେ ଯିବନି ତୁମେ ଚିଫ୍ ମିନିଷ୍ଟର ଡାକିବ ଯିବନି କେଉଁ ମନ୍ତ୍ରୀ ଡାକିବ ଡିସି ବି ତୁମେ ଯିବନି ଓଲଟ ଦୋଷ ଦେଉଛ ମୋ ଉପରେ ଆମେ କହ ଆମେ ତ ଅନ୍ୟାୟ କଥା କହୁନୁ ଆମେ କହୁଛୁ ଆସ କାଗଜପତ୍ର ଆଣ କଲେକ୍ଟର ଆସନ୍ତୁ ଏସ୍ ଟୁ ଆସନ୍ତୁ ତହସିଲଦାର ଆସନ୍ତୁ ଆର୍ ଆଇ ଆସନ୍ତୁ ଭେରିଫାଇ ଯଦି ସେ ମେଳନ ସେ ଗାଁ ବାଲାକୁ ଛାଡ଼ି ଦିଅ ଯଦି ଅନ୍ୟଠି ତାକୁ ଦେଇଦିଅ ଯଦି ମେଳନ ନୁହଁ ତାହେଲେ ତାକୁ ଛାଡ଼ି ଦିଅ ଆମେ ତ ଫେୟାର ଚାହୁଁଛୁ ଉଚିତ ନ୍ୟାୟ ଚାହୁଁଛୁ ଡିସିପ୍ଲିନ୍ ଚାହୁଁଛୁ ତମେ ଗୁଡ଼ାଏ ବାଡ଼ିଆ ବାଡ଼ି କରି ଅଠତିରିଶଟା ଲୋକକୁ ଜେଲ୍ ପରେ ଓଲଟ କହୁଛ ତମେ ହୁଜ କହୁଛ ବଢ଼ିଆ ଡିସିପି ଅନେଷ୍ଟ ଲୋକ ଭାରି ଅନେଷ୍ଟ ଭାରି ଟାଣୁଆ ଲୋକ କରୁନାହାନ୍ତି ମୁଁ ଲୋକଙ୍କ ପାଇଁ ମୋ ଚୋରି କରି ଯାଉଛି ନା ରେପ୍ କରି ଯାଉଛି ମୋ କି ଡରା କି ଡିସିପି ଆଏ ମୋଦୀ କି ବାହାରେ ଖାତିରି ନାହିଁ ତାନା କଣ ମୁଖ୍ୟମନ୍ତ୍ରୀ ଆଖି ବାଳରେ ଖାତିରି ନାହିଁ ଇଏ ତ ମୁଣ୍ଡ ବାଳ ହେଲା ମୋ ମୋଦୀ ଆଉ ଇଏ ଡିସିପି ଏ ଡିଜି ଏ ଷାଠିଏ ଅଶୀ ଏକାଅଶୀ ବର୍ଷ ହେଲା ସେ ପୁରା ମୋ ନାତି ବୟସର ଡିସିପି ଖାତିରି ଅଛି ଆଏ କାହାକୁ ଖାତିରି ନାହିଁ ମୁଁ ଅନ୍ୟାୟ କରେନି ତେଣୁ କାହାକୁ ଖାତିରି ନାହିଁ ଯଦି ଅନ୍ୟାୟ କରିବେ ଡିସିପି ଖାତିରି କରିବେ କମିଶନରୁ ଖାତିରି କରିବି ସବ୍ ଇନ୍ସପେକ୍ଟରକୁ ଖାତିରି କରିବି ତମ ସାମ୍ବାଦିକକୁ ଖାତିରି କରିବି ଆଏ ଅନ୍ୟାୟ ନାହିଁ ଫେୟାର କ୍ଲିନ୍ ଏକାଅଶୀ ବର୍ଷରେ ଅଗଷ୍ଟ ଦଶରେ ପ୍ରବେଶ କରିବି ମୁଁ ଖାତିରି ଅଛି ପରୁଆ ନାହିଁ।